ଆନନ୍ଦପୁରରେ ଚାଞ୍ଚଲ୍ୟ ଘରୋଇ କଳିରୁ ମହିଳାଙ୍କୁ ଦେଢ଼ଶୁର ହତ୍ୟା କରି ବୈତରଣୀ ନଦୀରେ ଭସାଇ ଦେଇଥିବା ଅଭିଯୋଗ ଅମାରଙ୍ଗ ଘାଟରୁ ମହିଳାଙ୍କ ଅଧା ମୃତଦେହ ଉଦ୍ଧାର ଅଭିଯୁକ୍ତ ଦେଢ଼ଶୁର ଫେରାର କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର ବାଲିକୁଦା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ଦାସ ଆହତ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ଓ ତିନି ରାଉଣ୍ଡ ଗୁଳି ଜବତ ରାକେଶ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା ମାହିଙ୍କ ଦଶହରା ଭେଟି ଆଇପିଏଲ୍ ଟ୍ରଫି ଜିତିଲା ଚେନ୍ନାଇ ସୁପର କିଙ୍ଗସ୍ ଚତୁର୍ଥ ଟାଇଟଲ ଜିତି ଧୋନିଙ୍କ ରେକର୍ଡ 27 ରନ୍ରେ କୋଲକାତା ପରାସ୍ତ ତୃତୀୟ ଟ୍ରଫି ସ୍ୱପ୍ନ ଧୂଳିସାତ୍ ସେପଟେ ଟାଇଗର ଅଭି ଜିନ୍ଦା ହେ କହିଲେ ଧୋନିଙ୍କ ଫ୍ୟାନ୍ ମାଙ୍କୁ ମେଲାଣି ସରିଲା ଦଶହରା ଆଜି ଧରାଧାମରୁ ବିଦାୟ ନେବେ ଜଗଜନନୀ ମା ଦୁର୍ଗା ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ 3 ଅସ୍ଥାୟୀ ପୋଖରୀ ବ୍ୟବସ୍ଥା ଆଜିଠୁ ଉତ୍ତରପ୍ରଦେଶ ରାମପୁରରେ ହୁନର ହାଟ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରମ୍ପରିକ ପଦ୍ଧତିରୁ ଉତ୍ପନ୍ନ ଦେଶୀ ଦ୍ରବ୍ୟର ବଜାର ଦେଶର କାରିଗରଙ୍କୁ ମିଳିବ ସୁଯୋଗ ସହ ପ୍ରୋତ୍ସାହନ ବଢ଼ିଲା ଭାରତୀୟ ସେନାର ବଳ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଡ଼ ସଂସ୍କାର ଆଣିଲେ ପ୍ରଧାନମନ୍ତ୍ରୀ ଦେଶର 7 ପ୍ରତିରକ୍ଷା ସଂସ୍ଥାର କଲେ ଉଦ୍ଘାଟନ କହିଲେ ପ୍ରତିରକ୍ଷା ସଂସ୍ଥା ଭାରତୀୟ ସୈନ୍ୟ ଶକ୍ତିର ହେବ ଏକ ବଡ଼ ଆଧାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ 76 ବର୍ଷରେ ପାଦ ଦେଲେ ନବୀନ ଜନ୍ମଦିନରେ କୋଭିଡରେ ମୃତ ପରିବାରକୁ ସାହାଯ୍ୟ କରିବାକୁ ଆହ୍ୱାନ ସେପଟେ ଜନ୍ମଦିନ ନ ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନବୀନ ନିବାସ ନ ଆସିବାକୁ କଲେ ନିବେଦନ ଭୁଶୁଡ଼ିଲା ବରଗଡ଼ର କଣ୍ଠେଶ୍ୱର ଡ୍ୟାମ୍ ନିର୍ମାଣର 5 ବର୍ଷ ବି ଗଲାନି ଧୋଇଗଲା ଡ୍ୟାମ୍ ଶହ ଶହ ଏକର ଚାଷ ଜମି ଜଳମଗ୍ନ ପିସି ମଷ୍ଟ ଆପ୍ର ଉଡ଼ିଲା ଧଜିଆ ଟଙ୍କା ଖାଇଗଲେ କି ଏସ୍ଡିଓ ଯନ୍ତ୍ରୀ ନା ମନ୍ତ୍ରୀ ଜବାବ ଦେବେ କି ରାଜ୍ୟ ସରକାର ଏବଂ 1500 ଫୁଟ ପାହାଡ଼ ଉପରେ ଚାଲିଛି ଟ୍ରେନିଂ କୁନି କୁନି ପିଲାଙ୍କୁ ଦିଆଯାଉଛି ଆଡଭେଞ୍ଚର ଶିକ୍ଷା ଭବିଷ୍ୟତରେ ହିମାଳୟ ଚଢ଼ିବା ଲକ୍ଷ୍ୟ ପ୍ରାକୃତିକ ବିପତ୍ତି କାଳରେ ହୋଇପାରିବେ ଦେବଦୂତ ରାଉରକେଲାରେ ପର୍ବତାରୋହୀ ଅଶୋକ ମିଶ୍ରଙ୍କ ପାହାଡ଼ ଚଢ଼ା ଶିକ୍ଷା